ଏଇଠି ଦେଖନ୍ତୁ ଟ୍ରେନ୍, ଏଇଟା ହେଉଛି ଆଗ୍ରା ପୋର୍ଟ ଉପରର ଦୃଶ୍ୟ। ଆଗ୍ରା ପୋର୍ଟ ଯଦି ଉପରକୁ ଯିବେ ଆପଣ ଦେଖିପାରିବେ ପୁରା ତାଜମହଲ ଦେଖାଯାଉଛି, ଆଉ ଏଇଟା ବାହାର ଦେଖିବାକୁ ଦୃଶ୍ୟ। ମାନେ ଏରିଆ ନେଇକି ଆଗ୍ରା ପୋର୍ଟଟା ତିଆରି ହେଇଛି। ଏଠି ଆକବରଙ୍କର ଘର, ଆଉ ଆଗକୁ ଚାଲନ୍ତୁ ଦେଖିବା ଆକବରଙ୍କର ସବୁ ଏଠି ଜିନିଷ ଅଛି ଦେଖିବାକୁ। ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଚ୍ୟାନେଲ ହେଉଛି ତା ପେଟ ପୂଜାନ ବ୍ଲଗ। ତ ଏଇଟା ହେଉଛି ଆଗ୍ରା ପୋର୍ଟ ଫ୍ରେଣ୍ଡ। ଦେଖନ୍ତୁ ଆଗ୍ରା ପୋର୍ଟରେ କ'ଣ କ'ଣ ସବୁ ଅଛି। ଏଇଟା ହେଉଛି ଆକବରଙ୍କର ମାନେ ମହଲର ଅଧା ଅଂଶ। ଦେଖନ୍ତୁ ତାଙ୍କ ଛାତ ଉପରଟା କେତେ ବଡ଼ ଅଛି, ଆଉ ଏଗୁଡ଼ା ସବୁ ମାନେ ହ୍ୱାଇଟ୍ ମାର୍ବଲରେ ତିଆରି, ସବୁ ହ୍ୱାଇଟ୍ ମାର୍ବଲ। କେତେ ବର୍ଷ ହେଲାଣି କିନ୍ତୁ ଏଇ ହ୍ୱାଇଟ୍ ମାର୍ବଲ ବି ସେମିତି ହିଁ ଟିକ୍ ଟିକ୍ କରୁଛି। ବନ୍ଦ ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଏଇ ରୁମ୍ଟାରେ ଆକବର ରହୁଥିଲେ। ତ ଏଇ ଗେଟ୍ଟା ସେମାନେ ତାଲା ପକାଇକି ବନ୍ଦ କରି ରଖିଛନ୍ତି। ଆଉ ସେପଟେ ସାମ୍ନା ପଟ ଚାଲନ୍ତୁ ଦେଖେଇବି, ଏଇଟା ହେଉଛି ସାମ୍ନା ପଟ। ଏଇଠି ଗୋଟେ ଆକବର ରହୁଥିଲେ। ଆକ୍ଚୁଆଲି ଏଠି ଆକବରଙ୍କୁ ଶାହାଜାହାନ ନଜର ବନ୍ଦୀ କରି ରଖିଥିଲେ, କାରଣ ଶାହାଜାହାନ ଚାହୁଁଥିଲେ ଯେ ସେ ରାଜା ହେବାକୁ, ସେଥିପାଇଁ ଆକବରଙ୍କୁ ଏଠି ନଜରବନ୍ଦୀ କରିକି ସେ ରଖିଥିଲେ। ତାଙ୍କ ପାଇଁ ଆକବରଙ୍କ ପାଇଁ ମାନେ ସବୁ ସୁବିଧା ବି କରିଦେଇଥିଲେ ଏଠି। ଦେଖନ୍ତୁ ଆଗକୁ ବହୁତ କିଛି ଦେଖିବାକୁ ଅଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆକବର ନମାଜ ପାଠ ବେଳେ ସବୁ ହାତ ଫାତ ଧୋଇଥିଲେ, ଏଇପଟେ ସବୁ ପାଣି ଆସୁଥିଲା, ସବୁ ଧୁଆ ଧୁଇ ହେଇକି ଯାଇକି ନମାଜ ପାଠ କରୁଥିଲେ ଆକବର। ମାନେ ସେତେବେଳେ ଟାଇମ୍ରେ ବି କେତେ ସୁନ୍ଦର ତିଆରି ହେଇଛି ଦେଖନ୍ତୁ, ଏଇ ବାଟୁ ପାଣି ଆସୁଥିଲା ଉପର ବାଟୁ, ଆଉ ଏମିତି ଗଡ଼ିକି ବାହାରକୁ ଚାଲି ଯାଉଥିଲା। କେତେ ସୁନ୍ଦର ତିଆରି ହେଇଛି ଦେଖନ୍ତୁ ଜାଗାଟା, ଉପର ବାଟୁ ଫାଙ୍କା ଅଛି ଟିକେ, ସେଗୁଡ଼ିକ ପାଣି ଆସୁଥିଲା, ଆଉ ପାଣି ଆସିକି ଏମିତି ରାସ୍ତା ଦେଇ ଗଡ଼ିକି ତଳକୁ ହିଁ କୁଆଡ଼େ ପଳାଉଥିଲା। ଦେଖିକି ଯାଉ, ଚାଲନ୍ତୁ ଫ୍ରେଣ୍ଡ ଏବେ ଦେଖିବା ଆକବରଙ୍କ ରାଣୀମାନଙ୍କ ମହଲ। ତ ଏଇଠି ସିଢ଼ି ଅଛି, ସିଢ଼ି ଚଢ଼ିକି ଉପରକୁ ଗଲେ ତାଙ୍କର ସବୁ ରାଣୀମାନଙ୍କର ମହଲ ଥିଲା ଉପରେ। ସିଢ଼ି ଚଢ଼ିଲା ଆଉ ଗୋଡ଼ କାଟୁଛି, ଖାଲି ହ୍ୱାଇଟ୍ ମାର୍ବଲ। ଆଜ୍ଞା।
ଏଇଟା ହେଉଛି ମାନେ ଆମ ଟ୍ରେନ୍କୁ ଯାଉଛି ଟ୍ରେନ୍ ଦେଖାହେଉଛି ସାମ୍ନାରେ ସେ ଛୋଟ ଛୋଟ ଦୁଆର ସେଠି ସବୁ ରାଣୀମାନେ ରହୁଥିଲେ ପ୍ରତ୍ୟେକ ରୁମ୍ରେ ଗୋଟେ ଗୋଟେ ରାଣୀ ମାନେ ତାଙ୍କୁ ସବୁ ଦିଆହେଇଥିଲା ଏ ରାଜମହଲଟା ତିଆରି କରିକି ସେ ସୁନ୍ଦର ହେଇକି ଏତେ ବଡ଼ ଏରିଆରେ ତିଆରି ହେଇଛି ଦେଖନ୍ତୁ କେତେ ବଡ଼ ଏରିଆରେ ସବୁ ତିଆରି ହେଇଛି ଭିତରର ମାନେ କାରୁକାର୍ଯ୍ୟ ବି ବହୁତ ସୁନ୍ଦର ଭିଡ଼ିଓରେ ତ ଏତେ ଫିନିସିଂ ଆସୁନି ଦେଖିବାକୁ ପାଖରେ ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି ଆଉ ଏଇଟା ଦେଖନ୍ତୁ ଏଇଟା ଏତେ ବଡ଼ ଯେଉଁ ଫିଲ୍ଡଟା ହେଇଛି ସାମ୍ନାରେ ସେଇଠି ହେଉଛି ତାଙ୍କର ରାଣୀମାନେ ମୀନା ବଜାର ବଡ଼ ଏରିଆ ସେ ବନେଇଛନ୍ତି ମୀନା ବଜାର ବିକ୍ରି ଆପଣମାନେ ଜାଣିଥିବେ ତ ବିକ୍ରି ଏଇଠି ନା ବାହାର ଲୋକଙ୍କ ପାଇଁ ନୁହଁ ଏଇଠି ଲାଗୁଥିଲା ନା ଏତେ ବଡ଼ ଏରିଆ ଜିନିଷ ବିକ୍ରି କରୁଥିଲେ ଆଉ ଏଇଟା ହେଉଛି ଆକବରଙ୍କ ଦିବାନୀ ଖାସ୍ ଆକ୍ଚୁଲି ଏଇଠି କ'ଣ କରୁଥିଲେ ଆକବର ତାଙ୍କ ମନ୍ତ୍ରୀମାନଙ୍କ ସହିତ ବସିଥିଲେ ଆଉ ତାଙ୍କ ଫ୍ୟାମିଲି ଭିତରେ ଯାହା ବି ପ୍ରୋବ୍ଲେମ୍ ଥିଲା ଏଇଠି ସେ ସବୁ ସଲ୍ଭ କରୁଥିଲେ ଏଇଟା ହେଉଛି ଆକବରଙ୍କ ଛାତ ଉପରର ଦୃଶ୍ୟ ଦେଖନ୍ତୁ ଆମେ ପୁରା ଉପରକୁ ଯାଇକି ଦେଖିଛି ମୁଁ ରେକର୍ଡିଂ କରିକି ବାହାରକୁ ପୁରା ଦେଖାହେଉଥିଲା ଆଉ ଏଇଟା ଯେଉଁ ଲୋକମାନେ ସବୁ ଠିଆ ହେଇଛନ୍ତି ଏଇଟା ଦେଖନ୍ତୁ ଏଇଟା ହେଉଛି ଆକବରଙ୍କର ସିଂହାସନ ଆକ୍ଚୁଲି ସେମାନେ ଯାହା କହିଲେ ଏଇଟା ହେଉଛି ଆକବରଙ୍କ ସିଂହାସନ ଆକବର ଆସିକି ଏଇଠି ବସୁଥିଲେ ବସିକି ସେ ଇଏ କରୁଥିଲେ ଖୋଲା ଆଉ ଆଗେ ଏଇଟା ଆକବରଙ୍କ ସିଂହାସନ ଫାଟିଗଲାଣି କେତେ ବଢ଼ିଆ ହେଇଛି ପୁରା ବ୍ଲାକ୍ ପଥରରେ ତିଆରି ହେଇଛି ବ୍ଲାକ୍ ମାର୍ବଲ ଏଇଟା ଏଗୁଡ଼ା ଦେଖନ୍ତୁ ଫ୍ରେଣ୍ଡ ଏଇ ସବୁ ରୁମ୍ରେ ଗୋଟେ ଗୋଟେ କବାଟ ଲାଗିଛି ଏବେ ତ ତାଲା ପଡ଼ିଯାଇଛି ଆକବର ଏଇଠି ଆଗରୁ ସବୁ ନିଜର ମାନେ ଇମ୍ପୋର୍ଟାଣ୍ଟ କାଗଜପତ୍ର ଯେଉଁ ତାଙ୍କ ଟାଇମ୍ରେ ଥିଲା ସେଗୁଡ଼ା ସବୁ ଏଇଠି ରଖୁଥିଲେ ଆଉ ଏବେ ସେ ଜାଗା ସବୁ ତାଲା ପକାଇକି ରଖିଛନ୍ତି ହଁ ଏଇଠୁ ସେଇଠୁ ଆଜ୍ଞା।
ହଉ ହଉ ଆସରେ ଆଉ ଏଇ ଉପରେ ଅଛି ଆକବରଙ୍କ ମସଜିଦ। ତାଙ୍କ ପାଇଁ ପୁରା ଗୋଟେ ମସଜିଦଟେ ହିଁ ତିଆରି କରିଦେଇଥିଲେ ଶାହାଜାନ। ତ ମସଜିଦକୁ ନମାଜ କରିବା ଆଗରୁ ସେଇଠି ପୁଣି ଆଉ ଥରେ ହାତ ଫାତ ଧୋଇ ଆଉ ଗୋଟେ କରିଦେଇଛନ୍ତି। ସାମ୍ନା ପଟେ ଦେଖନ୍ତୁ କ'ଣ ପାଣିଟା ଉପରେ ଆସୁଥିଲା, ଏଇଠି ପୁଣି ଏଇଟା କରିଦେଇଛନ୍ତି। ହାତ ଫାତ ଧୋଇବ ତାକୁ ଯାଇକି ନମାଜ ପଢ଼ୁଛନ୍ତି। ଏଇଟା ହେଉଛି ମସଜିଦଟା, ଏଇଟା ସିଏ ଏଠି ସିଏ ନମାଜ ପଢ଼ୁଥିଲେ। ଆଉ ଏଇଟା ହେଉଛି ଦିବାନେ ଆମର ଜାଗା। ଏଇଟା ଏଇଠି ଆସୁଥିଲେ ପବ୍ଲିକ ମାନେ ତାଙ୍କର ସବୁ ନିଜର ଦୁଃଖ କହିବାକୁ, ଆଉ ଏଇଠି ଆକବର ବସିକି ସେମାନଙ୍କ ପ୍ରୋବ୍ଲେମ ସବୁ ବୁଝୁଥିଲେ। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି, କେତେ ବଡ଼ ନେଇକି ତିଆରି ହେଇଛି ଜାଗା। ଆଉ ଏଇ ଦେଖନ୍ତୁ ଏଇ ଯେଉଁ ଅଛି ଆକବରଙ୍କ ରାଣୀ ଯୋଦ୍ଧା ମୋଗଲ ଶାସନ ତାଙ୍କ ମାଆଙ୍କୁ ଧରିକି ବସିଥିଲେ। ଆଉ ଫ୍ରେଣ୍ଡ ଏଇଠି ଆଗକୁ ଆହୁରି ବହୁତ କିଛି ଦେଖିବାକୁ ଥିଲା, କିନ୍ତୁ ଆମେ ଆ ଭିତରେ ଏବେ 3-4 ଘଣ୍ଟା ବୁଲିସାରିଲୁଣି। ଏତିକି ବାଟ ଆଉ ମାନେ ସାହସ ନଥିଲା ଆଗକୁ ଯାଇକି ସେଗୁଡ଼ା ସବୁ ସୁଟିଂ କରିବା, ଆଉ ଆମେ ଆଗକୁ ଯାଇନୁ ଆଉ କିଛି ଦେଖିନୁ ବି, କିନ୍ତୁ ଏଇଠିକି ଆସିଲେ ବହୁତ କିଛି ଦେଖିବାକୁ ଥିଲା। ଆଉ ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବେ। ଥ୍ୟାଙ୍କ ୟୁ। Trying to tell you what to do.